କୋସା ଖାଇବାକୁ ମନ ହେଉଥିଲେ ଯାଆନ୍ତୁ ଭୁବନେଶ୍ୱର ଲକ୍ଷ୍ମୀସାଗର, ଯେଉଁଠି ମିଳୁଛି 30 ଟଙ୍କାରେ 30 ପ୍ରକାରର ସୁଆଦିଆ ଦୋସା। କାର୍ତ୍ତିକ ମାସରେ ଭେଜିଟେରିଆନମାନଙ୍କ ପସନ୍ଦକୁ ଆଖି ଆଗରେ ରଖି ରାଜଧାନୀରେ ଆରମ୍ଭ ହୋଇଛି ଦୋସା ଫେଷ୍ଟିଭାଲ। ଆପଣଙ୍କ ମନ ଜାଣି ଦୋସା ମିଳୁଛି ଏଠାରେ। ସେ ଚେନ୍ନାଇ ସ୍ପେଶାଲ ଦୋସା ହେଉ ବା ଟମାଟୋ ମସଲା କି କୋକୋନଟ୍ ମସଲା, ପନିର ମସଲା, ବ୍ୟାମ୍ବୋ ମସଲା ଦୋସା, ଏହା ସହ ମଟର ମସଲା ଦୋସା ହେଉ କିମ୍ବା ଫ୍ୟୁଜନ୍ ଦୋସା, ଏହିଭଳି ବିଭିନ୍ନ ସ୍ୱାଦର ଦୋସା ଏଠାରେ ଖାଇବାକୁ ପାଇବେ। ଲକ୍ଷ୍ମୀସାଗର ଅଞ୍ଚଳରେ ଥିବା ସାଉଥ ଏକ୍ସପ୍ରେସ୍ରେ ଏହି ଫେଷ୍ଟିଭାଲ ଆରମ୍ଭ ହୋଇଥିବା ବେଳେ ନଭେମ୍ବର 30 ଯାଏଁ ଏହା ଚାଲିବ। ଟମାଟୋ ଦୋସା, ଟମାଟୋ ମସଲା, କୋକୋନଟ୍ ମସଲା, ଭେଜିଟେବୁଲ ମସଲା, ନେକ୍ସଟ ଅନିଅନ୍ ମସଲା, ଚକୋଲେଟ୍ ଉସମେ ଦୋସା ଘୁମାଏଗା, ଘୁମାନେ କେ ବାଦ ମେ ମସଲା ଡାଲେଗା, ମସଲା ଡାଲ ମେ ଗୋଲ କରେଗା, ଉସକା ବାଦ ବିଚ ମେ କାଟା ଯାଏଗା, ଉସକା ବାଦ ଚକୋଲେଟ୍ ଇଏ କରେ ଗ୍ରାଇଣ୍ଡିଙ୍ଗ ହୋଗା। ସାଉଥ ଏକ୍ସପ୍ରେସ୍ର ଦୋସା ଫେଷ୍ଟିଭ ଅଫର୍ ଚାଲିଥିଲା, ଶୁଣିଥିଲି, ଗୋଟେ ଫ୍ରେଣ୍ଡ ମୋତେ ରେଫର୍ ବି କରିଥିଲେ, ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ଟ୍ରାଏ କରିବା ପାଇଁକା। ଟୁ ଟାଇପ୍ସର ଦୋସା ଟ୍ରାଏ କଲି, ଚେନ୍ନାଇ ସ୍ପେଶିଆଲ ଆଣ୍ଡ କୋକୋନଟ୍ ସ୍ପେଶିଆଲ ଦୋସା, ବହୁତ ଭଲ ଅଛି ଆଉ ବହୁତ ରିଜନେବଲ୍ ପ୍ରାଇସ୍ରେ ବି ଅଛି। ଦେନ୍ ମୁଁ ବି ରେଫର୍ କରୁଛି, ଅନ୍ୟମାନେ ସେଥିରେ ଟ୍ରାଏ କରନ୍ତୁ। ବର୍ତ୍ତମାନ କରୋନାକୁ ଦୃଷ୍ଟିରେ ରଖି ରେଷ୍ଟୁରାଣ୍ଟରେ ଗ୍ରାହକଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରେଷ୍ଟୁରାଣ୍ଟରେ ପ୍ରବେଶ ପଥରେ ସାନିଟାଇଜେସନର ବ୍ୟବସ୍ଥା ଥିବାବେଳେ ସାମାଜିକ ଦୂରତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଥିବା ଦେଖିବାକୁ ମିଳିଛି। ଆମର କରୋନା ଯୋଗୁଁ ଡେଲି ସାନିଟାଇଜର ହେଉଛି, ୱେଷ୍ଟ କଣ୍ଟ୍ରୋଲ ହେଉଛି, କ୍ଲାଏଣ୍ଟ ଆସୁଛନ୍ତି ତାଙ୍କୁ ବି ସାନିଟାଇଜର ହେଉଛି, ଆଉ ବଡି ଟେମ୍ପରେଚର ବି ନିଆହେଉଛି, ଆଉ ଆମର ଷ୍ଟାଫ୍ ଯେଉଁ ଆସୁଛନ୍ତି ଷ୍ଟାଫ୍ଙ୍କର ବି ବଡି ଟେମ୍ପରେଚର ନିଆହେଉଛି, ସାନିଟାଇଜର କରାହେଉଛି। ଆମର କାର୍ତ୍ତିକ ମାସ ବିଲିକା ବିନା ପିଆଜ ରସୁଣ, ସେଥିପାଇଁ ଦୋସା ଫେଷ୍ଟିଭାଲ ରଖିଛୁ 30 ଟଙ୍କାରେ। ଏନି ଦୋସା 30 ରୁପିଜ୍, ବହୁତ ଭେରାଇଟି ଦୋସା ମିଳୁଛି, ମିନିମମ 30 ପ୍ରକାର ଦୋସା ମିଳିପାରିବ ଆପଣଙ୍କର। ଆପଣଙ୍କର ଚେନ୍ନାଇ ସ୍ପେଶାଲ ହୋଇଯିବ, ଟମାଟୋ ମସଲା ହୋଇଯିବ, କୋକୋନଟ୍ ମସଲା ହୋଇଯିବ, ବ୍ୟାମ୍ବୋ ମସଲା ହୋଇଯିବ, ଆପଣଙ୍କର ପନିର ମସଲା ହୋଇଯିବ, ମଟର ମସଲା ଦୋସା ବି ହୋଇଯିବ, ବହୁତ ପନିର ସ୍ପ୍ରିଙ୍ଗ ରୋଲ୍ ଦୋସା ବି ହୋଇଯିବ, ଫ୍ୟୁଜନ୍ ଦୋସା ବି ହୋଇଯିବ, ଚିଜ୍ ଦୋସା ବି ହୋଇଯିବ, ସବୁ ଭେରାଇଟି ଦୋସା ଅଛି ମ୍ୟାମ୍। ଏଇଟା ମ୍ୟାମ୍ ଆମର ନଭେମ୍ବର 9 ତାରିଖଠୁ ଚାଲିଲା, ଏବେ ବର୍ତ୍ତମାନ 30 ପର୍ଯ୍ୟନ୍ତ ଚାଲିବ ମ୍ୟାମ୍, ଲାଷ୍ଟ ଅଛି। ତେବେ ଏହି ଫେଷ୍ଟିଭାଲରେ ଲୋକଙ୍କ ପକେଟକୁ ସୁହାଇଲା ଭଳି ଦର ରଖାଯାଇଥିବାରୁ ଦୋସା ଫେଷ୍ଟିଭାଲ ଗ୍ରାହକଙ୍କୁ ଆକୃଷ୍ଟ କରୁଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର ଭିଡିଓ ଜର୍ନାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅଲ୍ ଦ ନ୍ୟୁଜ୍।